दर्शक बंधु पवित्र गुरु दिवस उपलक्षे ग्राफिक्स न्यूज तरफ एक स्वतंत्र कार्यक्रम गुरुवे नामक आपण मानक स्वागत करुछि मु विजयलक्ष्मी। से होचंति अनुगुल जिलार कणिया ब्लकर रेंगाली ग्रामर जने अवसरप्राप्त प्रधान शिक्षक श्री रमेश चंद्र गड़नायक। चलंतु आमे तांकु गुरुवे नम कार्यक्रम को स्वागत करिबा। सर नमस्कार, सर्वप्रथमे आपणक विषय रे दुई पद। जय हिंद। आज ए पुण्य दिवस रे मते माने कहिबा पई सुजोग देइछवारु ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଆଉ ଯେଉଁମାନେ କି ଏଇ ଉଦ୍ୟୋଗୀ ମୋତେ ଏଥିପାଇଁ କହିବା ପାଇଁ ସୁଯୋଗ ଦେଇଛନ୍ତି ଏଇ 80 ବର୍ଷ ବୟସରେ କମ୍ ଯୋଗ୍ୟତାରେ, ତେଣୁ ମୁଁ ସେମାନଙ୍କୁ ଭଗବାନ ଠାରେ ପ୍ରାର୍ଥନା କରେ ତାଙ୍କର ଉତ୍ତର ଉନ୍ନତି ହେଉ, ଭଗବାନ ମଙ୍ଗଳ କରନ୍ତୁ। ମୁଁ ସଂକ୍ଷିପ୍ତରେ ଆଜି ଯେଉଁ ସୁଯୋଗରେ କୌଣସି ଭୁଲ ଭଟରେ ଥିଲେ କ୍ଷମା ଦେବେ। ମୁଁ ସଂକ୍ଷେପରେ ମୋ ବାବଦରେ କିଛି କହୁଛି। ମୋ ନାଁ ରମେଶଚନ୍ଦ୍ର ଗଡ଼ନାୟକ, ମୋ ପିତାଙ୍କ ନାମ ପୂର୍ଣ୍ଣଚନ୍ଦ୍ର ଗଡ଼ନାୟକ। ମୋ ଘର ରେଙ୍ଗାଳୀ କନିଆ ବ୍ଲକ ଅନୁଗୁଳ ଜିଲ୍ଲାରେ। ତେଣୁ ମୁଁ ମୋର ଜନ୍ମ ତାରିଖ 1943। ମୁଁ ପ୍ରଥମ ଶିକ୍ଷକତା କଲି 1957 ପ୍ରଥମ ନିଯୁକ୍ତି ମୋର ହେଲା ବରପଦା ଅକୁର୍ମା ଜଏଣ୍ଟର ସ୍କୁଲରେ। ମୁଁ ସେଠାରେ ପ୍ରଥମେ ଶିକ୍ଷକତା କାମ ଆରମ୍ଭ କଲି। ଗୁରୁ ଦିବସର ବିଶେଷତ୍ଵ କ'ଣ? ସମାଜର ସୁରକ୍ଷା ପାଇଁ ଗୁରୁଙ୍କ ଭୂମିକା କ'ଣ? ଏଇ ଦିବସଟି ମାନେ ଆଜି ପର୍ଯ୍ୟନ୍ତ ଚିରସ୍ମରଣୀୟ ହିସାବରେ ରହିଛି। ଏହି ଦିବସକୁ ଏହା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଏହା ଶ୍ରୀ ମହାଶୟ ଥିଲେ ଶିକ୍ଷକ ଓ ଛାତ୍ରମାନଙ୍କର ଅତି ପ୍ରିୟ, ସେମାନଙ୍କୁ ଅତି ଭଲ ପାଆନ୍ତି ଆଉ ସେମାନଙ୍କ କାର୍ଯ୍ୟକଳାପକୁ ସେ ପସନ୍ଦ କରନ୍ତି। ଶିକ୍ଷକକୁ ଗୁରୁ ଭଳିଆ ସେ ମନେ କରନ୍ତି, ତେଣୁ ସେ ଗୁରୁକୁଳକୁ ସମ୍ମାନ ଛାତ୍ରଛାତ୍ରୀ ଗୁରୁକୁଳକୁ ସମ୍ମାନ ଦେଉଥିବାରୁ ତାଙ୍କର ଅଣ୍ଠେଲି ଆଜି ତାଙ୍କର ଦିବସ ଚିରସ୍ମରଣ ଉପରେ ରହିଛି। ତାହାକୁ ସମସ୍ତେ ଛାତ୍ରଛାତ୍ରୀ ତଥା ଶିକ୍ଷକ ପାଳନ କରୁଅଛନ୍ତି। ଏହି ଦିବସକୁ ଗୁରୁ ଦିବସ ରୂପେ ନାମିତ ହୋଇ ବର୍ତ୍ତମାନ ସୁଦ୍ଧା ପାଳନ କରାଯାଉଅଛି। ଶିକ୍ଷାଦାନର ବ୍ୟବସାୟୀକରଣକୁ ନେଇ ଆପଣଙ୍କ ମତ କ'ଣ? ଶିକ୍ଷା ଗୋଟେ ମହତ ଉଦ୍ୟାସ। ଏହାକୁ କୁମ୍ଭାର ଯଦି ଛୋଟ ମାଟି ପିନାର ନେଇ ଛୋଟ ଛୋଟ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ, ଶିକ୍ଷକ ସେହିଭଳି ଏ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ହେବ, ଉନ୍ନତି ହେବା ଶିକ୍ଷା କରନ୍ତି। ପ୍ରଥମ ଅବସ୍ଥାରେ ଆଜିର ଶିକ୍ଷା ଆଉ ପୂର୍ବର ଶିକ୍ଷା ଅନ୍ୟରେ ବହୁତ ତଫାତେ। ସେହି ସମୟରେ ଶିକ୍ଷାରେ ପ୍ରଥମେ ପିଲା ଗଲେ ସବୁ ପାସ୍ ହେଉଥିଲା ଆଉ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଯାଇ ସାନ ଶିଶୁ ବଡ଼ ଶିଶୁ ହେଇ ପ୍ରଥମକୁ ଯାଉଥିଲେ। ପ୍ରଥମ ସେକ୍ସନରେ ବା ପ୍ରଥମ ପିଲା ଗଲେ ହଠାତ୍ ହାତ ପରିଚାଳନା ପାଇଁ ଚକୁଳି ପିଠା, ବଙ୍କା ବାଡ଼ି, ଅର୍ଦ୍ଧଚନ୍ଦ୍ର ଏଇଭଳି ଅନେକ ଗୁଡ଼ିଏ ଶିକ୍ଷକ ତାଙ୍କୁ ଶିଖାଉଥିଲେ। ଗୁଳି ଆଉ କାଠି ସାହାଯ୍ୟରେ ସେମାନଙ୍କର ସେମାନଙ୍କୁ ଗଣନା ଶିଖାଉଥିଲେ। ସେଇଠାରୁ କେତୋଟି ସର୍ବପ୍ରଥମେ ଅକ୍ଷର ଏଇସବୁ ହେବା ପରେ ଅକ୍ଷର ଶିଖିବା ପାଇଁ ପ୍ରଥମେ ମା ଆଉ ବା ଏଇ ଦୁଇଟିକି ଭିତ୍ତି କରି ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା।
ତା ପର ପର୍ଯ୍ୟାୟରେ ବଡ଼ ଶିଶୁ କୁହାଯାଉଥିଲା, ସେଇ ବଡ଼ ଶିଶୁ ତା ପର ପର୍ଯ୍ୟାୟରେ ସେ ପ୍ରଥମଙ୍କ ଉନ୍ନତି ହେଲେ, ସେ ଉନ୍ନତି ସମୟରେ ଧାଡ଼ି ଗୁଡ଼ିକ ଶେଷ କରିବା, ପୁଣି ଗୁଣନ କଲା ବା ପଣିକିଆ ତାକୁ ଏହା କଲେ, ଆଜି ସେଇ ସମୟରେ କାହାଣ ପଣ ଥିଲା, କଣାଗଣା ଶିକ୍ଷା ଦଶମିକା ମୂଳରେ ହେବା ଫଳରେ ସେ ପୂର୍ବ ଶିକ୍ଷା ଆଉ ନାହିଁ। ସେଇ ସମୟରେ ଆଗ କାହାଣ ପଣ କଣାଗଣ୍ଡା ସେର ଛଟାଙ୍ଗି ଏଇସବୁ ପ୍ରକାର ପ୍ରଚଳନ ଥିଲା ସେଇ ସମୟର ଶିକ୍ଷା। ଆଜି ଦଣ୍ଡ ମୁକ୍ତ, କିନ୍ତୁ ସେ ସମୟରେ ଦଣ୍ଡ ଯୁକ୍ତ ପିଲାମାନଙ୍କୁ ଦଣ୍ଡ ଦେଇ ବା ଶାସ୍ତି ଦେଇ ଶିକ୍ଷକ ଅଧ୍ୟୟନ ପିଲାଙ୍କୁ ଅଧ୍ୟୟନ କର। ସେଇ ସମୟରେ ଦଣ୍ଡ କହିଲେ ପିଲା ଯଦି କିଛି ଭୁଲ କଲା ଆଣ୍ଠୁ ମାଡ଼ି ବସାଇବା, ଏକ ଗୁଡ଼ି ବସାଇବା, ତିନି ଗୁଡ଼ି ଆସିଆ କରିବା, ବେତ୍ରାଘାତ କରିବା, ଇତ୍ୟାଦି ଦଣ୍ଡ ସେମାନଙ୍କୁ ଦିଆଯାଉଥିଲା। ସେହି ସମୟର ଛାତ୍ର ଆଉ ଶିକ୍ଷକ, ଛାତ୍ର ଶିକ୍ଷକଙ୍କୁ ବହୁତ ଭୟ କରୁଥିଲେ। ଶିକ୍ଷକମାନେ ଛାତ୍ରମାନଙ୍କୁ ନିଜ ପୁଅତୁଲ୍ୟ ଦଣ୍ଡ ଦେଲେ ମଧ୍ୟ ଆନ୍ତରିକତା ତାଙ୍କର ପୁଅ ଭଳିଆ ତାଙ୍କୁ ଦେଖୁଥିଲେ। ଏବେର ଯେଉଁ ଶିକ୍ଷା ଦଶମିକା ମୂଳରେ ହେବା ଫଳରେ ସେ ପୂର୍ବ ଶିକ୍ଷା ଆଉ ନାହିଁ। ଆପଣ ଦୀର୍ଘ ତିନି ପିଢ଼ି ଧରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ, ଆପଣଙ୍କ ସମୟରେ ଯେଉଁ ଶିକ୍ଷା ପଦ୍ଧତି ଥିଲା ଆଉ ଏବେ ଯେଉଁ ଶିକ୍ଷା ପଦ୍ଧତି ଅଛି ଏବଂ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ କେମିତି ଥିଲା ତା ବିଷୟରେ କିଛି କୁହନ୍ତୁ। ଆମେ ସେ ସମୟ ଶିକ୍ଷକ ପିଲା କ୍ରମଶଃ ସ୍ତର ବାଇ ସ୍ତର ଶିକ୍ଷାଗତ ଯାଉଥିଲେ, ପାସ୍ ଫେଲ୍ ଥିଲା ଆଉ ସବୁ ଯୁକ୍ତାକ୍ଷର ଶିଖିବା, ବିଭିନ୍ନ ପ୍ରକାର କଳ୍ପ ସଙ୍ଗୀତ, ରାମଧୁନ, ଜାତୀୟ ସଙ୍ଗୀତ ଏସବୁ ମଧ୍ୟ ଶିକ୍ଷା କରୁଥିଲେ। ଆଉ ଶିକ୍ଷକ, ଛାତ୍ର ଆଉ ଅଭିଭାବକ ଏମାନଙ୍କର ସୁସମ୍ପର୍କ ଥିଲା, ତେଣୁ ସେହି ସବୁ ଛାତ୍ର ସେହି ସମୟର ଶିକ୍ଷା, ସେ ସମୟରେ ମଧୁସୂଦନ ରାୟଙ୍କର ବରବୋଧ ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା, ଯୁକ୍ତାକ୍ଷର ଶିକ୍ଷା ଦିଆଯାଉଥିଲା, ଅଙ୍କ ଠାରୁ ଅଧଳ ପର୍ଯ୍ୟନ୍ତ ଏଇ ଯୁକ୍ତାକ୍ଷର ପିଲାଙ୍କୁ ଶିକ୍ଷା ହେଉଥିଲା। କର୍ମ ସଙ୍ଗୀତ ମାଧ୍ୟମରେ ପିଲାଙ୍କୁ ସବୁ ଏ ପଢ଼ାରେ ସାହାଯ୍ୟ କରୁଥିଲା, ରାମଧୁନ କର୍ମ ସଙ୍ଗୀତ ଜାତୀୟ ସଙ୍ଗୀତ କରୁଥିଲେ ପିଲା। ସେ ଆଶ୍ରମ ସଦୃଶ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଖରେ ରହୁଥିଲେ, ପରୀକ୍ଷା ସମୟରେ ପିଲା ପାହାନ୍ତାରେ ମଧ୍ୟ ପାଠ ପଢ଼ି ବିଦ୍ୟା ଅଧ୍ୟୟନ କରୁଥିଲେ। ମଧୁସୂଦନ ରାୟ ବରବୋଧ ଏହାକୁ ପିଲାମାନଙ୍କ ଉପରେ ଜୋର ଦିଆହେଉଥିଲା। ଅଙ୍କ ଗୋଟେ ସବୁ ଧାରାବାହିକ ଥିଲା, ସେ ସବୁ ପ୍ରତ୍ୟେକ ପାଞ୍ଚ ଖଣ୍ଡ ଅଙ୍କରେ ପିଲା ପାସ୍ କରୁଥିଲା, ପ୍ରତ୍ୟେକ ଖଣ୍ଡଙ୍କର ମୂଲ୍ୟ ମାନେ 20 ନମ୍ବରର ଥିଲା। ଆଉ ଅନ୍ୟାନ୍ୟ ବିଷୟବସ୍ତୁ ମଧ୍ୟ 100 ମାର୍କ ଏଇସବୁ ସୀମିତ ଉପରେ ଥିଲା। ଅଙ୍କର ଐକିକ, ସାଙ୍କେତିକ, ସୁଧକଷା, ଚକ୍ରବୃଦ୍ଧି ଇତ୍ୟାଦି ବିଭିନ୍ନ ପ୍ରକାର ଶିକ୍ଷାଦାନ କରାହେଉଥିଲା। ଶିଷ୍ୟ ମଧ୍ୟରେ ସମ୍ପର୍କ କେମିତି ଥିଲା ତା ବିଷୟରେ କିଛି କୁହନ୍ତୁ। ଗୁରୁ ଶିଷ୍ୟ ବର୍ତ୍ତମାନ ଆମେ ଯାହାକୁ କହିବା ବାପ ପୁଅର ସମ୍ପର୍କ, ସେଭଳି ଗୁରୁ ପୁଅ ପିଲାକୁ ନିଜର ପୁଅ ଭଳିଆ ଭାବନ୍ତି ଆଉ ସେମାନଙ୍କୁ ଆଦର୍ଶନ କରନ୍ତି। ଜଣେ ଶିକ୍ଷକ ହେବା ପାଇଁ କେତେ ଗୁଡ଼ିଏ ଆଦର୍ଶବାଦ ଥିବା ଦରକାର, ତାଙ୍କର ଶାନ୍ତ ଗୁଣ, ଦୟା, କ୍ଷମା ଏଇଗୁଡ଼ିକ ସବୁ ଥିବା ଦରକାର। ପିଲାକୁ ନିଜ ପୁଅ ସଦୃଶ ଦେଖି ଶିକ୍ଷା କ୍ଷେତ୍ରରେ ସେ ଯେଉଁ ପ୍ରକାର ବୁଝିବ ସେଇ ଆକାର ଶିକ୍ଷା ଦେଉଥିଲେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଥିଲେ ଏବଂ ଆମେମାନେ ବଡ଼ ହେଲା ପରେ ଗୁରୁ କିମ୍ବା ଗୁରୁମାକୁ ଭୁଲି ଯାଉ। ଯଦି ଆପଣମାନେ କେବେ ସେ ଗୁରୁ ଗୁରୁମାକୁ ଦେଖିବାକୁ ଯିବେ ତାହେଲେ ସେମାନେ ବହୁତ ଖୁସି ହେବେ। ନ୍ୟୁଜ୍ ଚ୍ୟାନେଲରେ ମୋତେ ଏଇ ଯେଉଁ ଆଜିର ସୁଯୋଗ ଦେଇଛନ୍ତି ସେମାନଙ୍କୁ ମୋର ଜୀବ ଥିବା ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି। ଏଇ ବୟସରେ ମୋ ଆଜି ଭଳିଆ ମହତ୍ତ୍ୱ ଦିନରେ ଯେଉଁ ପ୍ରକାର ଉତ୍ସାହ ପ୍ରେରଣା ଦେଇଛନ୍ତି, ତେଣୁ ମୁଁ ସେମାନଙ୍କୁ
ଭଗବାନ ଠାରେ ପ୍ରାର୍ଥନା କରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦେଶର ବା ଜାତିର ସମସ୍ତ ଉନ୍ନତିମୂଳକ ପାଇଁ ସେମାନେ ଏହିଭଳି ଆଗେଇ ପଡ଼ିଲେ ଦେଶ ନିଶ୍ଚୟ ବହୁତ ଆଗେଇବ। ଧନ୍ୟବାଦ, ମୋର ସେମାନଙ୍କ ପ୍ରତି ପୂର୍ଣ୍ଣ ଆଶୀର୍ବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଦର୍ଶକ ବନ୍ଧୁ, ଗୁରୁବେ ନାମ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗ୍ରାଫିକ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗେ ମଧ୍ୟରେ। ଧନ୍ୟବାଦ।